ସେପରି ନୁହେଁ। नो ଲାଇକ୍ ଦ୍ୟାଟ୍ସ। କେମିତି କହିବି? ହାଉ ଟୁ ସେ। ସେ ଆସିବେ। ହି ୱିଲ୍ କମ୍। ମୋତେ ତୁମର ନମ୍ବର ଦିଅ। ଗିଭ୍ ମି ୟୋର୍ ମୋବାଇଲ୍ ନମ୍ବର। ଏହା ବୁଝାଇବା କଷ୍ଟକର। ଇଟ୍ସ ହାର୍ଡ ଟୁ ଏକ୍ସପ୍ଲେନ୍। ଏହା କହିବା କଷ୍ଟକର। ଇଟ୍ସ ହାର୍ଡ ଟୁ ସେ। ମୋତେ ଏବେ କୁହ। ସ୍ପିକ୍ ମି ନାଓ। ନରମ କଥା କୁହ। ସ୍ପିକ୍ ସଫ୍ଟଲି। ବର୍ତ୍ତମାନ ସମ୍ଭବ ନୁହେଁ। ନଟ୍ ପସିବୁଲ୍ ନାଓ। ତୁମର କ'ଣ ଅଛି? ହ୍ୱାଟ୍ ଡୁ ୟୁ ହାଭ୍? ଆପଣ ଶୁଣିଛନ୍ତି କି? ହାଭ୍ ୟୁ ହର୍ଡ? କାହା ବିଷୟରେ? ଏବାଉଟ୍ ହୁମ୍? ମୋ ସହିତ କଥା ହୁଅ। ଟକ୍ ଟୁ ମି। ସବୁଆଡ଼େ ଖୋଜ। ସର୍ଚ୍ଚ ଏଭ୍ରିୱେୟାର୍। ମୁଁ ପାଇଲି ନାହିଁ। ଆଇ କ୍ୟାଣ୍ଟ ଫାଇଣ୍ଡ। ଅତି ଉତ୍ତମ। ଦ୍ୟାଟ୍ସ ଗ୍ରେଟ୍। ଇଂରାଜୀରେ କୁହ। ସ୍ପିକ୍ ଇଂଲିଶ। ମୁଁ ଇଂରାଜୀ ଶିଖୁଛି। ଆଇ ଆମ୍ ଲର୍ଣ୍ଣିଂ ଇଂଲିଶ। ଏହା ମୋର ନୁହେଁ। ଇଟ୍ ଇଜ୍ ନଟ୍ ମାଇନ୍। ମୁଁ କ'ଣ କରିପାରିବି? ହ୍ୱାଟ୍ କ୍ୟାନ୍ ଆଇ ଡୁ? ଦରକାର ନାହିଁ। ନୋ ନିଡ୍। ମୁଁ ଶୀଘ୍ର ଆସୁଛି। ଆଇ ଆମ୍ କମିଂ ସୁନ୍। ସେ ମୋ ଧରିଲା। ହି ଟୋଲ୍ଡ ମି। ଥ୍ୟାଙ୍କ୍ସ ଫର୍ ୱାଚିଂ।